ବି ସତ ଡୁପ୍ଲିକେଟ୍ ନୁହେଁ, ତଦନ୍ତ ସାପେକ୍ଷ କହିଲେ ଖୋଦ ଆଇନ ମନ୍ତ୍ରୀ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ ରତ୍ନଭଣ୍ଡାର ଅସଲ ଚାବି ଚୋରି ହୋଇଛି। ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା, ପୁଣି ଚାବିରେ ତାଲା ନ ଖୋଲିବାର ମିଳିଲା ସତ ପ୍ରମାଣ। ଏ ବିବାଦ ଭିତରେ ରତ୍ନ ଚୋରିର ପ୍ରଶ୍ନ ଉଠାଇଲା ଜଗନ୍ନାଥ ସେନା। ଚାବି ହଜିବା ନେଇ ପୂର୍ବ କମିଶନଙ୍କ ରିପୋର୍ଟ କୁଆଡ଼େ ଗଲା? ରିପୋର୍ଟ ସାର୍ବଜନୀନ କରିବାକୁ କହିଥିଲା ବିଜେପି। 46 ବର୍ଷର ଅପେକ୍ଷା ପରେ ଭିତର ରତ୍ନଭଣ୍ଡାର ଖୋଲିଲା, କିନ୍ତୁ ତାଲା ଭଙ୍ଗା ହୋଇ ଖୋଲିଲା ଭିତର ରତ୍ନଭଣ୍ଡାର। ଯେଉଁ ଡୁପ୍ଲିକେଟ୍ ଚାବି ନେଇ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ କମିଟି ସଦସ୍ୟ, ସେହି ଡୁପ୍ଲିକେଟ୍ ଚାବିରେ ଖୋଲି ନଥିଲା ତାଲା। ଏହି ଡୁପ୍ଲିକେଟ୍ ଚାବି ସତ ଡୁପ୍ଲିକେଟ୍ ଚାବି ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ତଦନ୍ତ ସାପେକ୍ଷ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ। ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା ଏବଂ ପୁଣି ଚାବିରେ ତାଲା ନ ଖୋଲିବାର ମିଳିଲା ସତ ପ୍ରମାଣ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ। କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ, ତଦନ୍ତ ହେଲା ପରେ ସେ କଥାର ସ୍ପଷ୍ଟତା ଆସିବ। ଟ୍ରେଜେରୀ ଚାବି ଯେଉଁ ଆସିଥିଲା, ଶୁଣନ୍ତୁ, ଭିତର ରତ୍ନଭଣ୍ଡାରେ 3 ତାଲା ଲାଗିଥିଲା, ସେଇ ଭିତରୁ 1 ମୁଦ ହୋଇଥିଲା, ବାକି 2 ମୁଦ ହୋଇନଥିଲା, କିନ୍ତୁ ସବୁଯାକ ବନ୍ଦ ଥିଲା। ଯେହେତୁ ଯେଉଁ ଟ୍ରେଜେରୀରୁ ଚାବି ଆସିଥିଲା ସେଥିରେ ଖୋଲିଲା ନାହିଁ, ତେଣୁ ଆମର ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ସରକାର ଆମେ ତାକୁ ସିଲ୍ ବ୍ରେକ୍ କରାଗଲା ବା ଭଙ୍ଗାଗଲା। ଯେତେବେଳେ ପାଖରେ ଡୁପ୍ଲିକେଟ୍ ଚାବି ଥିଲା ସେତେବେଳେ କାହିଁକି ଖୋଲି ନଥିଲା ରତ୍ନଭଣ୍ଡାର? କାହିଁକି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଇନଥିଲା? ତାର ତଦନ୍ତ ହେବା ଦରକାର। ଡୁପ୍ଲିକେଟ୍ ଚାବିକୁ ନେଇ ବିବାଦ ଭିତରେ ଜଗନ୍ନାଥ ସେନା ରତ୍ନ ଚୋରିର ପ୍ରଶ୍ନ ଉଠାଇଛି। ଯାହା ଏଠୁ ଚୋରି ହେଇଛି, ଯାହା ହେଇଛି, ଆଜିଠୁ ଆମେ ଡିମାଣ୍ଡ କଲୁ CBI ତଦନ୍ତ ହେବା ଦରକାର, ଯେଉଁଟାକି ଆମେ ଆଖି ଆଗରେ ଲୁଟ୍ ହେଇଛି। ଏବଂ ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ମୁଣ୍ଡ ନୁଆଁଇକିରି ସବୁ ଭଲରେ ହଉ, କାହାର କ୍ଷତି ନ ହଉ, ଅନିଷ୍ଟ ନ ହଉ, ସତ୍ୟ ସାମ୍ନାକୁ ଆସୁ, ଦୁଧ କା ଦୁଧ, ପାନି କା ପାନି ହେବା ଦରକାର। ଏବେ ପ୍ରଶ୍ନ ହେଲା ଚାବି ହଜିବା ନେଇ ପୂର୍ବ କମିଶନଙ୍କ ରିପୋର୍ଟ କୁଆଡ଼େ ଗଲା? ରିପୋର୍ଟ ସାର୍ବଜନୀନ କରିବାକୁ କହିଥିଲା ବିଜେପି। ଦେଶ ଭର ମେ ଦୁନିଆ ଭର ମେ ମହାପ୍ରଭୁ କେ ଭକ୍ତୋ କା ଶ୍ରଦ୍ଧା କା କେନ୍ଦ୍ର ହେ ଉସମେ ପାରଦର୍ଶିତା ଆନି ଚାହିଏ। ଭାଇଓ ବେନୋ, ମେ ଆପକୋ ବାଦା କର କର ଯାତା ହୁଁ, ମହାପ୍ରଭୁ କେ ରତ୍ନ ଭଣ୍ଡାର କେ ଯାଞ୍ଚ ରିପୋର୍ଟ କା ଖୁଲାସା ହମ 6 କେ ଅନ୍ଦର କର ଦେଙ୍ଗେ ସରକାର ବନ୍ନେ କେ 6। ସେପଟେ ଆଇନ ମନ୍ତ୍ରୀଙ୍କ ଉକ୍ତିକୁ ଯଥାର୍ଥ କହି ସ୍ୱାଗତ କରିଛନ୍ତି ସେବାତ, କିନ୍ତୁ ଅସଲି ଚାବି ଚୋରି ହୋଇଛି, ଏହା ପଛର ମାଷ୍ଟର ମାଇଣ୍ଡକୁ ଧରିବା ଦରକାର ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ନାଇଁ, ଲୁହା ତାଲା ହିଁ ଥିଲା, ପିତଳ ତାଲା ନଥିଲା, ତେଣୁ ସେ ପ୍ରାୟ ଅବସ୍ଥା ତାର ଖରାପ ଥିଲା ବିଲକୁଲ। ତା ଭିତରେ ମଧ୍ୟ ଗୋଟେ ଚାବିରେ ତାର କଞ୍ଚି ଗଲା, କିନ୍ତୁ ମୋଡ଼ି ହେଲା ନାହିଁ, ସେ ଆଉ ଭିତରୁ ବାହାରକୁ ବାହାରିଲା ନାହିଁ। ତେଣୁ ବାଧ୍ୟ ହୋଇକିନା ଯାହା SOP ଥିଲା ସେ SOP ଆଧାରରେ ଆମେ ଯେଉଁମାନେ ଲକ୍ସ ବିକୁଥିଲେ ଚାବିକି କଟାଗଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ରାଜ୍ୟ ସରକାର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି। ବିଭିନ୍ନ କାରଣରୁ ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ପ୍ରଧାନମନ୍ତ୍ରୀ ଯେଉଁ କଥାକୁ କଥା ଦେଇକି ଓଡ଼ିଶାରେ ଆସିଥିଲେ ଯେ ନୂଆ ସରକାର ହେବ, ନୂଆ ସରକାର ହେଲେ ରତ୍ନଭଣ୍ଡାରର ଚାବି ଥାଉ ନଥାଉ ରତ୍ନଭଣ୍ଡାରକୁ ଖୋଲାଯିବ। ରତ୍ନଭଣ୍ଡାର ଗତକାଲି ଖୋଲାଯାଇଛି, ଆମ ସମସ୍ତଙ୍କର ଅନେକ ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ଏବେ ଦେଖିବାର କଥା, ଡୁପ୍ଲିକେଟ୍ ଚାବି ଯଦି ସତ ଡୁପ୍ଲିକେଟ୍ ନୁହେଁ ତେବେ ଏହି ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ? ଖୁବ୍ ଶୀଘ୍ର ଏହାର ତଦନ୍ତ ହୋଇ ସତ ସାମ୍ନାକୁ ଆସିବା ଦରକାର ବୋଲି ଜଗନ୍ନାଥ ପ୍ରେମୀ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ?
बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मु तो बीपीटी पढ़ीबी। अच्छा मैं कोठी पढ़ीबा साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभिंग को स्वास्थ्य सेवा जगाई दबा। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।